କଳାହାଣ୍ଡିରେ କପା ବିକ୍ରି ଆରମ୍ଭ ହେଲେ ଦଲାଲ ସକ୍ରିୟ, କ୍ଷତି ସହୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଥିବା ପ୍ରଥମ ମଣ୍ଡିରେ କପାର କ୍ୱିଣ୍ଟାଲ ପିଛା ମୂଲ୍ୟ 9,050 ଟଙ୍କା ବିକ୍ରି ହୋଇଛି, ଯାହାକି ସହାୟକ ମୂଲ୍ୟରୁ 2,670 ଟଙ୍କା ଅଧିକରେ ବିକ୍ରି ହେଉଛି। ହେଲେ କିଛି ସ୍ଥାନରେ ସଚେତନତା ଅଭାବରୁ ଚାଷୀମାନେ କ୍ଷତିରେ ପଡ଼ୁଥିବା ଦେଖାଯାଉଛି। ଦଲାଲମାନେ ସକ୍ରିୟ ହୋଇଥିବାରୁ ବହୁ କମ୍ ମୂଲ୍ୟରେ ଚାଷୀମାନେ ନିଜ ଫସଲକୁ ଟେକି ଦେଉଛନ୍ତି। କପାର ସହାୟକ ମୂଲ୍ୟ 6,380 ଟଙ୍କା ରହିଛି, ହେଲେ ଗାଁ ଗାଁ ବୁଲି ଦଲାଲମାନେ କିଣିବା ଆରମ୍ଭ କରିଦେଇଥିବାରୁ ସହାୟକ ମୂଲ୍ୟ ବି ପାଉନାହାନ୍ତି ଛୋଟ ଚାଷୀ। ଅନ୍ୟପକ୍ଷରେ କ୍ୱିଣ୍ଟାଲ ପିଛା 10,000 ଟଙ୍କା ହେଲେ ବିକ୍ରି କରିବେ ବୋଲି ବଡ଼ ଚାଷୀ ଜଗି ରହିଥିବା ଜଣାପଡ଼ୁଛି। ସେହିପରି ଅନ୍ତର୍ଜାତୀୟ ବଜାରରେ କପାର ମୂଲ୍ୟ ଲଗାତାର ହ୍ରାସ ପାଉଛି। କଳାହାଣ୍ଡିରୁ ବାଂଲାଦେଶକୁ ସାଧାରଣ କପା ରପ୍ତାନୀ ହୋଇଥାଏ, କିନ୍ତୁ ସେଠି ଅର୍ଥନୈତିକ ବ୍ୟବସ୍ଥା ଠିକ୍ ନଥିବାରୁ ଏଥର ରପ୍ତାନୀର ଆଶା କମ୍ ରହିଛି, ଫଳରେ ମୂଲ୍ୟ ହ୍ରାସ ହେଉଛି। ବିଶେଷ କରି କଳାହାଣ୍ଡି ଜିଲ୍ଲାର କପା ମାନ ଓ ତାର ଲମ୍ବ ଅଧିକ ଥିବାରୁ ଏଠିକାର କପା ଉପରେ ଦେଶର ସବୁ ଟ୍ରେଡର୍ସଙ୍କ ଆଖି ରହିଥାଏ। ହେଲେ ମଣ୍ଡି ପରିଚାଳନା ବ୍ୟବସ୍ଥା ଠିକ୍ ନଥିବାରୁ ଚାଷୀ ଫାଇଦା ଉଠାଇ ପାରୁନଥିବା ଆଲୋଚନା ହେଉଛି।